ସଂସ୍କୃତ ସଡ଼କ ଦୁର୍ଘଟଣା ଦେଖନ୍ତୁ ଆଜ୍ଞା ଆମ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। କାଲି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାଦକୁହୁଡ଼ି ଗ୍ରାମ ଦେଇ ଯାଉଥିବା 63 ନମ୍ବର ଜାତୀୟ ରାଜପଥରେ ଏକ ମମନ୍ତ୍ରିତ ସଡ଼କ ଦୁର୍ଘଟଣାଟିଏ ଘଟିଯାଇଛି। ସୂଚନା ଅନୁଯାୟୀ କାଲି ସନ୍ଧ୍ୟା 5:30 ସମୟରେ ଗୋଟିଏ କାର୍ ନମ୍ବର AP39GQ5326 ସହ ଏକ ମୋଟର ସାଇକେଲ ନମ୍ବର OD10MA3159ର ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ମୋଟର ସାଇକେଲର ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ ମୃତ୍ୟୁ ହୋଇଥିବା ଚୈନିକ ବ୍ୟକ୍ତି ଜଣକ କୈଳାଶ ମାଝୀ ହୋଇଥିଲା ବେଳେ ସେ ଚିରମା ବାଳିକା ଉଚ୍ଚ ବିଦ୍ୟାଳୟରେ ରୋଷେୟା ଭାବେ କାର୍ଯ୍ୟରତ ଥିଲେ ଓ ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ଢମଣାହାଣ୍ଡି ଗ୍ରାମର ଗଣପତି ପୂଜାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ କୋଟପାଡ଼ ପୋଲିସ ପହଞ୍ଚି ମୃତକଙ୍କ ଶବ ବାରମଦ କରି ତନାଘନା ଆରମ୍ଭ କରିଛି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ ଓ ନ୍ୟୁଜ୍।